आज संबलपुर महानगर निगम में हम श्री कमिश्नर पर कमिश्नर को संदेश सकते हैं बीजेपी के लिए। ଆଜ୍ଞା ସାର୍ ଆଉ ଗୋଟେ ଜିନିଷ ପଚାରିବି କିନ୍ତୁ ଆପଣମାନେ କିଛି ନେଇ ପାରିବେ ଆମର ଗୋଡ଼ି ଯେତିକି ହାଇଟ୍ଟା ବଢ଼େଇ ପାରିବେ ଆମ ଗୋଡ଼ିକୁ ଗୋଡ଼ ଲାଗିଲେ ଯୋଉଟା ଅଛି ସତେଇଶ ମିଟର ଆଗକୁ ଯାଇଥିଲେ ହାଇଟ୍ଟା ବଢ଼େଇ ପାରିଥାନ୍ତା ଏବେ ଆପଣମାନେ ସବୁ ଭୁଲ୍ ଭାଲ୍ କରି ଅଛି ଆପଣ